ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଓଏସଆରଟିସି ର ଜଗନ୍ନାଥ ଏକ୍ସପ୍ରେସ ଯାତ୍ରୀବାହୀ ବସ୍। ଫଳରେ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ତେଣୁ ସମସ୍ତ ଗୁରୁତର ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ତେବେ ରାଉରକେଲାରୁ ପୁରୀ ଯାଉଥିବା ଓଏସଆରଟିସି ର ଜଗନ୍ନାଥ ଏକ୍ସପ୍ରେସ ଯାତ୍ରୀବାହୀ ବସ୍ଟି ସୁନ୍ଦରଗଡ଼ ବଣାଇ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପ୍ରଥମେ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ପିଟିବା ପରେ ଖାତକୁ ଖସି ଓଲଟି ପଡ଼ିଥିଲା। ଫଳରେ ସେହି ବସ୍ରେ ଥିବା 50ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ବସ୍ଟି ଯେଉଁ 33 କେବି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା, ସେହି ଖୁଣ୍ଟଟି ପଡ଼ିଯିବା ପରେ ବିଦ୍ୟୁତ ସଂଯୋଗ କଟି ଯାଇଥିଲେ ବି ଜଣେ ମହିଳା ଯାତ୍ରୀ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତାଙ୍କର ଜଙ୍ଘ ଓ ବେକ ପୋଡ଼ି ଯାଇଥିବାରୁ ତାଙ୍କ ଅବସ୍ଥା ଅତି ସଂକଟାପନ୍ନ ରହିଛି। ତେଣୁ ଗୁରୁତର ଆହତମାନଙ୍କୁ ପ୍ରଥମେ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ଥିବା ଯାତ୍ରୀମାନଙ୍କୁ ରାଉରକେଲା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟ ସ୍ଥଳକୁ ପଠାଇ ଏହାର ତଦନ୍ତ ଚଳାଇଛି। हाँ भाई गाड़ी टा किंतु हेची सुंदर। सुंदरगढ़ जिल्लारू चैतन्य पटेलଙ୍କ रिपोर्ट कोणार्क लाइव।